ବାଲେଶ୍ୱର ସହରରୁ ଦୀର୍ଘଦିନ ଧରି ନିୟମିତ ପ୍ରକାଶ ପାଇ ଆସୁଥିବା ଓଡ଼ିଶାର ପୁରାତନ ମାସିକ ସାହିତ୍ୟ ପତ୍ରିକା ଯୁଗଶ୍ରୀ ଯୁବନାରୀର ଶାରଦୀୟ ବିଶେଷଙ୍କର ଲୋକାର୍ପଣ ଉତ୍ସବ ତଥା ସାରସ୍ୱତ ସମାରୋହ ବାଲେଶ୍ୱର ବିଶେଷେନ ରୋଡ୍ ସ୍ଥିତ ହୋଟେଲ ଫାଣ୍ଟାସି ସଭାଗୃହରେ ଅକ୍ଟୋବର 1 ତାରିଖ ଶନିବାର ସନ୍ଧ୍ୟା 5 ଘଟିକା ସମୟରେ ଅନୁଷ୍ଠିତ ହୋଇ ରାତି 8 ଘଟିକାରେ ଉଦ୍ଯାପିତ ହୋଇଯାଇଛି। ଏହି ଉତ୍ସବକୁ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ନୀଳଗିରି ରାଣୀ ମନୋଜା ମଞ୍ଜୁରୀ ଦେବୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପ୍ରଫେସର ମଣିନ୍ଦ୍ର କୁମାର ମେହର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ଶିରିଶ ଚନ୍ଦ୍ର ଜେନା, ସାହିତ୍ୟିକା ଝରଣା ପଟ୍ଟନାୟକ, ପତ୍ରିକାର ଉପଦେଷ୍ଟା ସୁଶ୍ରୀ ଗୀତାଞ୍ଜଳି ସିଂ ପ୍ରମୁଖ ଯୋଗ ଦେଇ ଶତାଧିକ ଉପସ୍ଥିତ ସାହିତ୍ୟ ଅନୁରାଗୀଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ସଭାରେ ସଭାପତିତ୍ୱ କରିଥିଲେ ଯୁଗଶ୍ରୀ ଯୁବନାରୀର ସମ୍ପାଦିକା ମମତା ମହାପାତ୍ର। ଧନ୍ୟବାଦ ଅର୍ପଣ କରିଥିଲେ ସହ ସମ୍ପାଦିକା ଡକ୍ଟର ପ୍ରଭାବତୀ ପଣ୍ଡା। କୌଣସି ଏକ ସାହିତ୍ୟ ଉତ୍ସବରେ ଶତାଧିକ ଶ୍ରୋତା ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହିଥିବା ପରିଲିଖିତ ହୋଇଥିଲା। ସାହିତ୍ୟ ପତ୍ରିକାର ସମ୍ପାଦିକାଙ୍କୁ କାହିଁକି ଜଣେ ସାହିତ୍ୟିକ ବୋଲି ଗ୍ରହଣ କରାଯାଇପାରୁନି ବୋଲି ସମ୍ପାଦିକା ଶ୍ରୀମତୀ ମହାପାତ୍ର କ୍ଷୋଭ ପ୍ରକାଶ କରିଥିଲେ। ବାଲେଶ୍ୱରରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।